ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଓଡ଼ିଶା ସରକାର ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଘର ଯୋଗାଇ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଦାଖଲ କରିଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଦେଖିବାକୁ ମିଳିଛି ଏହାର ଭିନ୍ନ ରୂପ। ଏହି ବ୍ଲକ ପଦ୍ମପୁର ପଞ୍ଚାୟତର ନୂଆପଡ଼ା ଗ୍ରାମର କମଳୀ ସାହୁ ଜଣେ ଗରିବ ଜରାଜୀର୍ଣ୍ଣ ବିଧବା ବୃଦ୍ଧ ମହିଳା। 2012-13 ଆର୍ଥିକ ବର୍ଷରେ ପାଇଥିଲେ ଇନ୍ଦିରା ଆବାସ ଯୋଜନାରେ ଏକ କାର୍ଯ୍ୟାଦେଶ ଓ ଏହା ସହିତ ପାଇଥିଲେ 22,000 ଟଙ୍କା। ଏତେ କମ୍ ପଇସାରେ ଘର ତିଆରି କରିବା ସମ୍ଭବ ନହେବାରୁ ସରକାରଙ୍କ ନିୟମକୁ ସମ୍ମାନ ଦେଇ 22/12/2015 କମଳୀ ପାଇଥିବା 22,000 ଟଙ୍କା ଫେରସ୍ତ କରି ରସିଦ ନମ୍ବର 2026 ପାଖରେ ସାଇତି ରଖିଛନ୍ତି। ମାତ୍ର ପ୍ରଶାସନ ତରଫରୁ ମିଳିଥିବା ପ୍ରତିଶ୍ରୁତିକୁ ପାଥେୟ କରି ବାରମ୍ବାର ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରି ତାଙ୍କୁ ମିଳୁନି ଆବାସ ଯୋଜନାରେ ଏକ କୋଠା ଘର। ବହୁତ ଅସୁବିଧା, ଆର୍ଥିକ ଅଭାବ। ସ୍ୱାମୀ ଲେବର ପୋଷ୍ଟରେ କାମ କରନ୍ତି, ଜମିବାଡ଼ି ନାହିଁ, ନୀତିମୂଲ୍ୟ ନାଗିଲେ ଆମେ ଖାଉ ପିଉ, ସେଥିରେ ବି ଚଳିବାକୁ। ଇନ୍ଦିରା ଆବାସ ଘର ପାଇଥିଲୁ, 22,000 ଟଙ୍କା ପାଇଥିଲୁ, ଏତିକି ପଇସା ହେଲାନି, ରିଟର୍ନ କରିଦେଲୁ। ଯାଇକି ଘର ଭାଙ୍ଗିଗଲା ପରେ ପଡ଼ୋଶୀ ଘରେ ଆଶ୍ରୟ ନେଇଛୁ, ଏପର୍ଯ୍ୟନ୍ତ ବି ମାନସିକ ଯନ୍ତ୍ରଣାରେ ଆମେ ଅଛୁ। ସେ ସମିତିକି ଆମେ ଜଣାଇଛୁ, କେହି ଶୁଣୁନାହାନ୍ତି। କିନ୍ତୁ ଆଜିକି 2015 ରିଟର୍ନ ହୋଇଗଲାଣି, ଆଜି କାଲି ଆଜି ଏମିତି କହିକରି ଏପର୍ଯ୍ୟନ୍ତ ଇନ୍ଦିରା ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି ଏହି ବୃଦ୍ଧା ମହିଳାଙ୍କ ସମେତ ତାଙ୍କ ପୁଅ ଓ ବୋହୂ। ପ୍ରଶ୍ନ ଉଠୁଛି, ତିତିଲି ବାତ୍ୟାଠାରୁ ଭାଙ୍ଗି ଯାଇଥିବା ଏହି ଘରଟି ଜଗତସିଂହପୁର କେନ୍ଦ୍ରାପଡ଼ା ସଂଯୋଗୀକରଣ ନୂଆପଡ଼ା ଗାଁର ମୁଖ୍ୟ ରାସ୍ତା କଡ଼ରେ ଥିବାବେଳେ କେମିତି ନଜରକୁ ଆସିନି ଜିଲ୍ଲାପାଳ ଓ ବିଡିଓଙ୍କ ଦ୍ୱାରା ପ୍ରେରିତ ଆବାସ ଯୋଜନା ତଦନ୍ତକାରୀ ଅଧିକାରୀମାନଙ୍କର। ମୋ ନାଁ ହେଉଛି ଅନୁସୟ ସାହୁ, ସ୍ୱାମୀଙ୍କ ନାଁ ଗୁଣନିଧି ସାହୁ, ଆମ ଘର ନୂଆପଡ଼ା। ସିଏ କମଳୀ ସାହୁ ହେଉଛି 80 ବର୍ଷର ବୃଦ୍ଧ, ସିଏ ଆମ ପଡ଼ିଶା ଘର। ସିଏ 2015 ତାଙ୍କୁ ଘର ମିଳିଥିଲା, 22,000 ଟଙ୍କାରେ ଘର ସିଏ କରିପାରିଲେନି ବୋଲି ରିଟର୍ନ ଦେଇଦେଲେ। ତା'ପର ଠାରୁ ତିତିଲି ବାତ୍ୟା ଆସିଲା, ତା'ପରେ ତ ଲଗାତାର ବାତ୍ୟା ବା ପବନ ଯାହା ହେଉଛି ସେଥିପାଇଁ ତାଙ୍କ ଘର ଟୋଟାଲି ଭାଙ୍ଗିଗଲା। ସେ ବହୁତ ହଇରାଣ ହେଲେ, ବର୍ଷା ପାଣିରେ ସେମାନେ ବହୁତ ଦୁଃଖରେ ରହୁଥିଲେ। ତେଣୁକରି ଆମେ ତ ତାଙ୍କ ଦୁଃଖ ଆଉ ସହିପାରିଲୁନୁ, ଆମର ବି ଘର ମିଳୁନି, କିନ୍ତୁ ଆମେ ସେଇ ଭଙ୍ଗା ଘରେ ତାଙ୍କୁ ବି ଆଶ୍ରୟ ଦେଲୁ। ଆଶ୍ରୟ ଦେବା ଫଳରେ ସେମାନେ ବର୍ଷେ ହେଲା ରହିଲେଣି, କିନ୍ତୁ ସିଏ ହଇରାଣ ହେଉଛନ୍ତି, ପ୍ଲସ୍ ତାଙ୍କ ସହିତ ଆମେ ବି ହଇରାଣ ହେଉଛୁ। ଆମେ ଚାହୁଁଛୁ ସରକାର ତରଫରୁ ତାଙ୍କୁ ଯଦି ଜଲ୍ଦି ଘର ମିଳନ୍ତା, ସେ ଘରେ ରୁହନ୍ତେ, ଆମକୁ ଟିକେ ସୁବିଧା। କମଳୀଙ୍କର ଏଭଳି ଦୟନୀୟ ଅବସ୍ଥା ଖବର ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ପହଞ୍ଚି ଟିକିନିକି ବୁଝିଥିଲେ। ପଡ଼ୋଶୀ ଘରେ ଦୀର୍ଘଦିନ ହେବ ଆଶ୍ରୟ ନେଇଥିବା ଏହି ପରିବାର ବିଷୟରେ କମଳୀଙ୍କୁ ତୁରନ୍ତ ଏକ ଆବାସ ଯୋଜନା ଗୃହ ସରକାରଙ୍କ ତରଫରୁ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗରଦପୁର ଶାରଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।